ବର୍ତ୍ତମାନ ଆଖି ଧରା ରୋଗ ସାରା ରାଜ୍ୟକୁ ପ୍ରଭାବିତ କରିସାରିଲାଣି। ଆଖି ଡାକ୍ତରଖାନାରେ ଅସମ୍ଭବ ଭିଡ଼। ଗାଁ ଗହଳିରୁ ସହର ବଜାର ପର୍ଯ୍ୟନ୍ତ ଆଖି ଧରା ଲୋକଙ୍କ ହାତରେ ଲେଞ୍ଜରା ମୁଖା ହଳଦୀ କନା। ସ୍କୁଲ ପିଲାଙ୍କର ଲାଲ ଆଖି ଦେଖି ସ୍କୁଲ କର୍ତ୍ତୃପକ୍ଷ ଓ ଅଭିଭାବକ ମାନେ ବି ବ୍ୟସ୍ତ ବିବ୍ରତ। କେବେ ଶେଷ ହବ ଏ ଆଖି ଧରାର ଲହର? ବ୍ୟସ୍ତ ହୁଅନ୍ତୁନି। ମୁଁ ଡାକ୍ତର ରାଜକିଶୋର ପଣ୍ଡା, ଚକ୍ଷୁ ରୋଗ ବିଶେଷଜ୍ଞ। ମାଗଣା ପରାମର୍ଶ ଦେବା ପାଇଁ ମୋ ଫୋନ ସବୁବେଳେ ଖୋଲା। ରୋଗୀର ସଂସ୍ପର୍ଶରେ ଆସି ପରସ୍ପରକୁ ଛୁଆଁଛୁଇଁ କଲେ ଏହା ଅନେକ ସୁସ୍ଥ ଲୋକଙ୍କୁ ଆକ୍ରାନ୍ତ କରିଥାଏ। କିନ୍ତୁ ଆଖି ଧରା ରୋଗର ପ୍ରତିକାର ପାଇଁ ହଳଦୀ କନାର କିଛି ବି ଭୂମିକା ନାହିଁ। ପରିଷ୍କାର ରୁମାଲ କିମ୍ବା କପଡ଼ାକୁ ସିଝେଇ ଦିନରେ 2ଥର ଆଖିରେ ସେକ ଦିଅନ୍ତୁ, ଉପଶମ ମିଳିବ। ସ୍କୁଲ ପିଲାମାନେ ତ ଆଖି ଧରା ରୋଗର ବାହକ। ଆଖି ଧରିଥିବା ଗୋଟିଏ ସ୍କୁଲ ପିଲା ସେ ସ୍କୁଲର ସମସ୍ତ ପିଲା ଓ ଶହ ଶହ ପରିବାରକୁ ଆକ୍ରାନ୍ତ କରିପାରେ। ରୋଗୀ ବ୍ୟବହାର କରୁଥିବା ପ୍ରତ୍ୟେକ ପଦାର୍ଥକୁ ସାନିଟାଇଜ କଲା ପରେ ସେଗୁଡ଼ିକୁ ଆପଣମାନେ ବ୍ୟବହାର କରନ୍ତୁ। କଳା ଚଷମା ପିନ୍ଧନ୍ତୁ ଓ ଆଖି ସଂକ୍ରମଣକୁ ସୀମିତ ରଖନ୍ତୁ।